हेलो एवरीवन, वेलकम टू जेडी ओडिया जीके चैनल। आज ये टॉप न्यूज रही देवगढ़ जिला ओडिया रचना। ओडिशा होमगार्ड भूमिका एक विस्तृत रचना। नंबर 1 बहु मुखबंध होमगार्ड संगठन परिचालन। होमगार्ड बा गृहरक्षी बाहिनी ହେଉଛି ଭାରତର ଅନ୍ତରୀଣ ସୁରକ୍ଷା ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସେମାନଙ୍କର ସ୍ୱେଚ୍ଛାସେବୀ ଶକ୍ତି ଭାବରେ ଗଠିତ, ଯାହାର ମୂଳ ଲକ୍ଷ୍ୟ ହେଉଛି ହୋମଗାର୍ଡ ବା ଗୃହରକ୍ଷୀ ବାହିନୀ ହେଉଛି ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସେମାନେ ସ୍ୱେଚ୍ଛାସେବୀ ଶକ୍ତି ଭାବେ ଗଠିତ, ଯାହାର ମୂଳ ଲକ୍ଷ୍ୟ ହେଉଛି ପୋଲିସ ବାହିନୀକୁ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ସାହାଯ୍ୟ କରିବା ତଥା ଜରୁରୀକାଳୀନ ପରିସ୍ଥିତିରେ ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବା। ଓଡ଼ିଶା ରାଜ୍ୟରେ ଏହି ସଂଗଠନ ଭୂମିକା ଅନ୍ତର୍ଗତ ବ୍ୟାପକ ଏକ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ରାଜ୍ୟରେ ଭୌଗୋଳିକ ସ୍ଥିତି ଓ ବିପର୍ଯ୍ୟୟ ପ୍ରବଣତାର ଦୃଷ୍ଟି ରଖି ସେମାନେ ପୁଲିସର ସହାୟକ ଭାବରେ କାର୍ଯ୍ୟ କରନ୍ତି ଏବଂ ଗ୍ରାମ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସର୍ବତ୍ର ଆଇନ ଶୃଙ୍ଖଳତା ବଜାୟ ରଖିବା ପାଇଁ ନିଜର ଅବଦାନ ଦିଅନ୍ତି। ନମ୍ବର 2 ଆଇନ ଶୃଙ୍ଖଳା ଏବଂ ନିରାପଦ ମୁଖ୍ୟ ଭୂମିକା। ଓଡ଼ିଶାରେ ହୋମଗାର୍ଡ ମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ରାଜ୍ୟ ପୁଲିସ ବାହିନୀ ସହଯୋଗ କରିବା। ସେମାନଙ୍କର ଭୂମିକାକୁ ନିମ୍ନଲିଖିତ ଭାବରେ ବିଭକ୍ତ କରାଯାଇପାରେ। ନମ୍ବର 1 ଟ୍ରାଫିକ ନିୟମ ଓ ପରିଚାଳନା। ହୋମଗାର୍ଡଙ୍କ ସବୁଠାରୁ ଦୃଶ୍ୟମାନ ଭୂମିକା ହେଉଛି ସହରୀ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଟ୍ରାଫିକ ନିୟମ ନିୟନ୍ତ୍ରଣ କରିବା। ସେମାନଙ୍କ ରାସ୍ତାରେ ଯାନବାହନ ଚାଳନକୁ ସୁଗମ କରିବାରେ, ଟ୍ରାଫିକ ନିୟମକୁ ଲାଗୁ କରିବାରେ ଏବଂ ଦୁର୍ଘଟଣାକୁ ରୋକିବାରେ ମୁଖ୍ୟ ଭୂମିକା ନିଅନ୍ତି। ନମ୍ବର 3 ସାଧାରଣ ପୁଲିସ କାର୍ଯ୍ୟରେ ଦକ୍ଷତା। ଥାନା ଅଞ୍ଚଳରେ ପାଟ୍ରୋଲ କରିବା, ରାତି ଜଗୁଆଳି କରିବା, ଭାବରେ କାର୍ଯ୍ୟ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ସରକାରୀ ପ୍ରତିଷ୍ଠା ଓ ଅନୁଷ୍ଠାନଗୁଡ଼ିକୁ ସୁରକ୍ଷା ଦେବାରେ ହୋମଗାର୍ଡ ମାନେ କାର୍ଯ୍ୟ କରନ୍ତି। ଏହାଦ୍ୱାରା ନିୟମିତ ପୁଲିସ କର୍ମଚାରୀମାନେ ଅଧିକ ଜଟିଳ ଆଇନ ଶୃଙ୍ଖଳା ଦାୟିତ୍ୱ ଉପରେ ଧ୍ୟାନ ଦେଇପାରନ୍ତି। ନମ୍ବର 4 ନିର୍ବାଚନ ଓ ପର୍ବପର୍ବାଣୀ ସମୟରେ ସୁରକ୍ଷା। ନିର୍ବାଚନ ଓ ସମୟରେ ମତଦାନ କେନ୍ଦ୍ରମାନଙ୍କର ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା ନିୟନ୍ତ୍ରଣ କରିବା ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସେହିପରି ପର୍ବପର୍ବାଣୀ, ଯାତ୍ରା ଏବଂ ବଡ଼ ସମାଜ କାର୍ଯ୍ୟକ୍ରମ ସମୟରେ ଭିଡ଼ ନିୟନ୍ତ୍ରଣ କରିବା, ନାଗରିକଙ୍କୁ ସୁରକ୍ଷା ଦେବା ଏବଂ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାରେ ସାହାଯ୍ୟ କରିବା। ନମ୍ବର 3 ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଅବଦାନ। ଓଡ଼ିଶା ଏକ ଉପକୂଳବର୍ତ୍ତୀ ରାଜ୍ୟ ହୋଇଥିବାରୁ ଏଠାରେ ପ୍ରତିବର୍ଷ ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ। ଏହି ସମୟରେ ହୋମଗାର୍ଡ ମାନେ ପ୍ରଥମ ଉତ୍ପାଦାନ ଭାବରେ କାର୍ଯ୍ୟ କରନ୍ତି।
ଉଦ୍ଧାର ଓ ସହାୟତା, ବିପର୍ଯ୍ୟୟ ପୂର୍ବରୁ ସତର୍କତା ସୂଚନା ଦେବା, ପ୍ରଭାବିତ ଓ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳ ସ୍ଥାନାନ୍ତରିତ କରିବା ଏବଂ ଜଲଦିବନ୍ଦ ଅଞ୍ଚଳର ଉଦ୍ଧାର କାର୍ଯ୍ୟ ସାହାଯ୍ୟ କରିବାରେ ସେମାନେ ଅଗ୍ରଣୀ ଭୂମିକା ନିଅନ୍ତି। ରିଲିଫ ବଣ୍ଟନ, ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ଖାଦ୍ୟ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀଙ୍କୁ ପ୍ରଭାବିତ ଅଞ୍ଚଳ ଇତ୍ୟାଦି ହେଉଛି